ଗୁଜୁରାଟରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ଜୁନାଗଡ଼ଠାରେ ବାଦଲ ଫଟା ବର୍ଷା ଯୋଗୁଁ ସାଂଘାତିକ ପରିସ୍ଥିତି ଦେଖାଦେଇଛି। ବନ୍ୟା ପାଣିର ପ୍ରବାହ ଏତେ ଦ୍ରୁତ ଥିଲା ଯେ ରାସ୍ତାରେ ଚାଲୁଥିବା ଗାଡ଼ିଗୁଡ଼ିକ ଅତ୍ୟନ୍ତ ଅସହାୟ ଭାବେ ଭାସି ଯାଇଥିଲେ। ପାଣିର ଦ୍ରୁତ ବେଗରେ ଅନେକ ପଶୁ ମଧ୍ୟ ଭାସି ଯାଇଥିଲେ। କେବଳ ଗୁଜୁରାଟ ନୁହେଁ, ମହାରାଷ୍ଟ୍ରର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା କିଛି ଦିନ ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି।